Maraz y Emapila. ବ୍ୟସନକୁ ଛାଡ଼ି ଘୋଡ଼ାଶାଳରେ ଚାକିରାଣୀ ହୋଇ ଦୁଃଖରେ ଦିନ କାଟିଲେ। କିନ୍ତୁ ପିଲାମାନଙ୍କର ହେଲା କ'ଣ? କଥାରେ ଅଛି ପରା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଗୋଟେ କୁକୁର ଆସି ସେଇ ଖତ ଗଦାରୁ ପିଲାମାନଙ୍କ ବୁଜୁଳାକୁ ନେଇ ନଈକୂଳରେ ଛାଡ଼ି ଦେଇ ଆସିଲା। ନଦୀରୁ ଜଳଦେବୀ ବାହାରି ସେଇ ଆଠଟି ପିଲାଙ୍କୁ ପାଳିଲେ। ସେମାନେ ଯେତେବେଳେ ବଡ଼ ହେଲେ ତାଙ୍କୁ ଗୋଟେ ଖେଳିବାକୁ କାଠ ଘୋଡ଼ା ଦେଲେ। ଘୋଡ଼ା।